ଆସନ୍ତୁ ଶୁଣିବା ଲେଖକ ରାଜକିଶୋର ପ୍ରଧାନଙ୍କ ବିରଚିତ ହିତୋପଦେଶ କାହାଣୀ। ପରିଶ୍ରମର ମୂଲ୍ୟ। କଣଦ ନାମରେ ଜଣେ ନାମଜାଦା ମହର୍ଷି ଥିଲେ। ତାଙ୍କର ଗୋଟିଏ ବଡ଼ ଆଶ୍ରମ ଥିଲା। ସେହି ଆଶ୍ରମରେ ଶହ ଶହ ବିଦ୍ୟାର୍ଥୀ ଶିକ୍ଷାଲାଭ କରୁଥିଲେ। ଥରେ ବର୍ଷାଋତୁ ଆସିବା ପୂର୍ବରୁ କଣଦ ବିଚାର କଲେ କିଛି ଜାଳେଣି କାଠ ସଂଗ୍ରହ କରିବା ଉଚିତ। କାରଣ ବର୍ଷା ହୋଇଗଲେ ଜଙ୍ଗଲରେ ପଶିବା କଷ୍ଟକର ହେବ। ପରଦିନ ଶିଷ୍ୟମାନଙ୍କୁ ନେଇ ସେ ଜଙ୍ଗଲରେ ପଶିଲେ। ସମସ୍ତଙ୍କ ହାତରେ ଥାଏ ଗୋଟିଏ ଗୋଟିଏ କୁରାଢ଼ି। ଗ୍ରୀଷ୍ମର ପ୍ରବଳ ରାଜୁତି ସେତେବେଳେ ଚାଲିଥାଏ। ଜଙ୍ଗଲ ସାରା ଥୁଣ୍ଟା ଗଛ, ସବୁଜ ପତ୍ରଟିଏ ଦେଖିବା ସ୍ୱପ୍ନ। ବିଦ୍ୟାର୍ଥୀମାନେ ମିଶି କାଠ କାଟି ବିଡ଼ା ବାନ୍ଧି ଆଶ୍ରମକୁ ଫେରିଲେ। ତହିଁ ଆରଦିନ ସକାଳେ ମହର୍ଷି ଶିଷ୍ୟମାନଙ୍କ ସହିତ ସ୍ନାନ କରିବା ପାଇଁ ନଦୀକୁ ଗଲେ। ବାଟରେ ସେଇ ଜଙ୍ଗଲଟି ପଡ଼ିଲା। ହଠାତ୍ ଜଙ୍ଗଲୀ ଫୁଲର ମଧୁର ବାସ୍ନା ତାଙ୍କ ନାକରେ ବାଜିଲା। ମହର୍ଷି ଆଶ୍ଚର୍ଯ୍ୟ ହୋଇ କହିଲେ, "କାଲି ଏଠାରେ ଥୁଣ୍ଟା ଗଛମାନ ଥିବାର ଆମ୍ଭେ ଦେଖିଥିଲୁ, ଆଜି କେଉଁଠାରୁ ମଧୁର ବାସ୍ନା ଆସୁଛି? " ଶିଷ୍ୟମାନେ ଖୋଜି ଖୋଜି ଦେଖିଲେ, ଗତକାଲି କାଠ କାଟିଲାବେଳେ ଯେଉଁସବୁ ସ୍ଥାନରେ ସେମାନଙ୍କ ଝାଳ ବିନ୍ଦୁମାନ ପଡ଼ିଥିଲା, ସେ ସ୍ଥାନରେ ଗଛ ଉଠି ଫୁଲ ଫୁଟି ବାସୁଛି। ମହର୍ଷି କହିଲେ, "ପରିଶ୍ରମର ଫଳ କେବେହେଁ ବୃଥା ଯାଏନା। ତେଣୁ ଦୈନିକ ପରିଶ୍ରମ କରିବା ନିହାତି ଦରକାର। ଉଦ୍ଯୋଗୀ ପୁରୁଷ ସବୁବେଳେ ପରିଶ୍ରମ କରିଥାନ୍ତି। ଯେତେ ଅଧିକ ପୀଡ଼ା ପାଇ ପରିଶ୍ରମ କରିବ, ସେତେ ବେଶୀ ଉଚ୍ଚଶିକ୍ଷା ପାଇଁ ସହଜରେ ଯୋଗ୍ୟ ବିବେଚିତ ହେବ। ପରିଶ୍ରମ କରୁଥିବା ବ୍ୟକ୍ତିମାନଙ୍କୁ ଭଗବାନ ସହାୟ ହୋଇଥାନ୍ତି। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।